ମାହାଙ୍ଗା ବ୍ଲକ ଗୋତରା ଏବଂ ନୃତାଙ୍ଗ ଉପନିର୍ବାଚନର ଆଜି ଆସିବ ଫଳାଫଳ। 9 ତାରିଖରେ ଉପନିର୍ବାଚନରେ ମତଦାନ ହୋଇଥିବା ବେଳେ ଆଜି ସକାଳ 8ଟାରୁ ଆରମ୍ଭ ହୋଇଛି ଗଣତି। ତେବେ ମାହାଙ୍ଗା ଡବଲ ମର୍ଡର ମାମଲାକୁ ନେଇ ନୃତାଙ୍ଗ ପଞ୍ଚାୟତ ବେଶ ଚର୍ଚ୍ଚାରେ ଥିବାବେଳେ ଏଠାରେ ମୃତ କୁଳମଣି ବରାଳଙ୍କ ପୁଅ ରଣଜିତ ବରାଳ ନିର୍ବାଚନ ଲଢ଼ୁଛନ୍ତି। ମାହାଙ୍ଗା ବ୍ଲକ କାର୍ଯ୍ୟାଳୟରେ ଭୋଟ ଗଣତିକୁ ନେଇ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଏବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ମାହାଙ୍ଗା ବ୍ଲକରୁ କାର୍ଯ୍ୟାଳୟ ପରିସରରୁ ବର୍ତ୍ତମାନ ଯୋଡ଼ିଛନ୍ତି ଆମ ପ୍ରତିନିଧି ଅସିତ ସାମଲ। ଅସିତ, ବର୍ତ୍ତମାନ ଆପଣ ସେଠାରେ ଉପସ୍ଥିତ ଅଛନ୍ତି, ଭୋଟ ଗଣତି ମଧ୍ୟ ଜାରି ହୋଇଯାଇଛି, ବର୍ତ୍ତମାନ ଅପଡେଟ୍ କିଛି ଆସିପାରୁଛି କି ୟାରି ଭିତରେ? ହଁ ଦେଖନ୍ତୁ ମନ୍ଦାକିନ, ଆଜି ସକାଳ 8ଟାରୁ ଉପନିର୍ବାଚନ ଗୋଟାଙ୍ଗ ଏବଂ ଗୋତରା ଦୁଇଟି ଉପନିର୍ବାଚନ ଆଜି ଫଳାଫଳ ତାରିଖ ରହିଛି ଏବଂ ସକାଳ 8ଟାରୁ ମଧ୍ୟ ଆଜି ଫଳାଫଳ କାର୍ଯ୍ୟକ୍ରମ ଚାଲିଥିଲା। ଆଜି ଯଦି ଆମେ କହିବା ପ୍ରଥମ ରାଉଣ୍ଡ ମଧ୍ୟ ଆଜି ଫଳାଫଳ ଆସିଛି। ପ୍ରଥମ ରାଉଣ୍ଡରେ ଯିଏ ବିଜେପି ପାର୍ଟି ଥିଲେ ସିଏ ମଧ୍ୟ ଅଙ୍ଗୀକାର କରିଛନ୍ତି ଏବଂ ନୋଟାଙ୍ଗ କଥା କହିବା, ନୋଟାଙ୍ଗରେ ମଧ୍ୟ ବରାବର 1 ନମ୍ବର ରାଉଣ୍ଡ ଶେଷ ହେଲା, ଯାହା ଫଳାଫଳ ଆସିଛି ବରାବର ପାର୍ଟି ଏବଂ ବିଜେପି ପାର୍ଟି ସୁରକ୍ଷା ବଳୟ ବର୍ତ୍ତମାନ ଭୋଟ ଗଣତି ଚାଲିଛି ମାହାଙ୍ଗା କାର୍ଯ୍ୟାଳୟରେ। ଆମ ସହିତ ଅଛନ୍ତି ଯେ ବିଜେପି ସମସ୍ତ ପାର୍ଟି ଯେ ସୂର୍ଯ୍ୟକାନ୍ତ ପଣ୍ଡା ଅଛନ୍ତି, ତାଙ୍କୁ ସ୍ୱାଗତ କରିବା। ଆମର ପ୍ରଥମ ରାଉଣ୍ଡରେ ସିଡ଼ି ପାଇଛି 160 ଜଣ, ସତ୍ତା ପାଇଛି 102 ଜଣ, ସେଥିରେ ଆମର ଲିଡିଂ ହେଇଛି 58। ମୁଁ ଆଶା କରୁଛି ନିଶ୍ଚିତ 2% ବିଜୟ ଲାଭ, ବିଜେପି ସମର୍ଥିତ ପ୍ରାର୍ଥୀ ହେବାରେ ମୁଁ ନିଶ୍ଚିତ ଜୟଲାଭ କରୁଛି। ଆପଣ ଦେଖୁଥିଲେ ମନ୍ଦାକିନା ଆଲୋଚନା କରିଥିଲେ ଯେ ଗୋତରାର ସମର୍ଥିତ ପ୍ରାର୍ଥୀ ଯିଏ ଅଛନ୍ତି ସେ ମଧ୍ୟ 58 ଜଣ ଲିଡ଼ରେ ଅଛନ୍ତି ଏବଂ ଯଦି ନୋଟାଙ୍ଗ କଥା କହିବା, ନୋଟାଙ୍ଗରେ ବର୍ତ୍ତମାନ ପ୍ରଥମ ବରାବର ଚାଲିଛି। ନିହାତି ଭାବରେ ଅସିତ, ଯେହେତୁ ଆପଣ ଯେମିତି ଆଲୋଚନା କରୁଛନ୍ତି ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟ ରେଜଲ୍ଟ ହୁଏତ ଆସିଯାଇପାରେ ଯେମିତି ଆପଣ କହୁଛନ୍ତି, ତେଣୁ ଆପଣ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।